ଟାଙ୍ଗୀ ପୋଲିସ ଦ୍ୱାରା ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଚୋରି ହୋଇଥିବା ଡିଆଇ ପାଇପ୍ ଅଭିଯୋଗ ଘଟଣାରେ ଦୁର୍ବୃତ୍ତମାନେ ଧରାପଡ଼ିଛନ୍ତି। ସେମାନେ ହେଲେ ମହେଶ୍ୱର ପଲାଇ, କାନୁନ ସାହୁ, ଦୀପକ କୁମାର ଛୋଟରା, ବିକ୍ରମ ବେହେରା, ଆନନ୍ଦ ବେହେରା, ଅମୂଲ୍ୟ କୁମାର ଦାସ ପ୍ରମୁଖ ଧରାପଡ଼ିଛନ୍ତି। ସେମାନେ 73 ପାଇପ୍ ଯୋଗ ଗୋଟିଏ ହାଇଡ୍ରା ଏବଂ ଗୋଟିଏ ଆଇଜର ମାଧ୍ୟମରେ ଚୋରି କରିବାକୁ ଚେଷ୍ଟା କରିଥିଲେ ଏବଂ ଏହି କାମକୁ ଠିକା ସଂସ୍ଥା ଏଲ୍ଆଣ୍ଡଟି ନେଇଥିଲା। ଏହି ଚୋରିକୁ ପଣ୍ଡ କରିବାରେ ଟାଙ୍ଗୀ ପୋଲିସ ଆଇଏସି ଦିଗ୍ବିଜୟ ବିଶ୍ୱାଳଙ୍କ ଚେଷ୍ଟା ଏବଂ ଅଧ୍ୟାବଶ୍ୟ ଯୋଡ଼ି ହୋଇଛି। ଜାଗରପୁର ବାଲୁଙ୍ଗେଶ୍ୱର ଓଡ଼ିଶା ମୋବାଇଲ ଟିଭି।